जय जगन्नाथ जय महाप्रभु आम बाहरी जाऊँ हठात कि मामू फोन आइला मामू गोटे कौन स्पेशल कर डकई आम ये बाहर जाऊँ टाइम है आप देखिए 12:50 बोधे है आम इना बाहर जीवु देखा जाऊ कौन हो बाहर सारापर मामू घर पहुँच सारापर कौन करूँ कौन ना आपन को देखा मो साथ राहुल भी जीव राहुल हाई कर दियो राहुल भी जीव आम जाकि पहुँचू आ कौन माँ तो जीवनी कारण मार कौन कम अच्छी मामू घर जा कौन कौन करुचु आपन टोटाल लाइव वीडियो देखिए माँ आसीगले माँ कह माँ आसतु आसीगले देखिपे आम घर थुआ कौन करवा माँ आसीगले आगे कौन माँ हम जाऊँ देखा देव आप पुणी मुझे देखे कह आम बाहर से अच्छु मामू घर देखिए पूरा गेटअप रेडी माँ सब साइज कर राहुल पूरा मेकअप हो मेकअप हो आम जल्दी बाहर जाएंगे आपको केमी जाऊँ कौड़ी जाऊँ कौड़ी पहुँचू आपको जल्दी आम जा देखो राहुल ऊपर कहते कि मत कहते ब्लॉग कर भाई वीडियो वायरल आम चल मामू घर माँ ये छिड़ा होती ना कौन कह कौन कहूनु तू कि गरम बे सीट ताती गाँटा ही भल गाँ नुह नेटवर्क पाइबन से गाँव भी नेटवर्क नहीं देखो आम लगे आम छक जाऊ चश्मा जंगल आमाजन जंगल भाई तो आनाकोंडा ये बहुत अच्छा जंगल मामू घर भी आसी पहुँच गलु ये हूँ माई कौन ये मामू खाई बस ये तो छाड़ ये हूँ कला कानू आग ना हूँ कला कानू ये कला कानू ये हूँ काजल माकड़ी मुई ढुकिन दो मत मामू पहुँची खाई रेस्ट नौ देखिए कार्य एपटे आम सेपटे अच्छा अजु भाई देखिपे बाहागर हम पानी कहले भाउज घर भी पानी कहले भाउज जी भी देखुवे टाटा कर दिंतु बाबन ये आम पुओ को देखी पारे हाई कर दियो देखिपे आम पुओ भी भारी खुशी अच्छी
ଆଉ ଆଜି ଆମେ ଟିକେ ରେଷ୍ଟ ନେଉଛୁ ଖାଇଲୁ ଟିକେ ଆଜି ଟିକେ ମାମୁଁ ଆଣିଥିଲେ ସ୍ପେଶାଲ୍ କରିଥିଲେ ଚିକେନ୍ କଷାକୁ ଚିକେନ୍ ତରକାରୀ ଆଉ ମାଛ ବି ଆସିଥିଲା ନା କ'ଣ ଆଉ ବିରିୟାନୀ ଆଉ ଭେଜ୍ ବିରିୟାନୀ ହେଇଥିଲା ରାତିକି ଯିବୁ ପାଲା ଦେଖିବା ପାଇଁ ଆଜି ପାଲା ବି ଅଛି ମାମୁଁ ଘର ଗାଁରେ ଆଜି ପାଲା ହବ ଆମେ ରାତିରେ ଯୋଉ କମ୍ପିଟିସନ ହବ ଆଜି ଚ୍ୟାଲେଞ୍ଜ ବି ହବ କାରଣ ୱିନରକୁ ରହୁଛି ଟଙ୍କା 2000 ଅଜୁ ଭାଇ ଦେବେ କାରଣ ଚାକିରିରୁ ଆସିଛନ୍ତି ଆଜି କୁହନ୍ତୁ ରାତିରେ କ'ଣ ହବ ସବୁ ସ୍ପେଶାଲ ଆଜି ହବ ତାରି ରାତିରେ ସ୍ପେଶାଲ ଚାଉମିନ ଚାରି ଛତାରେ ଭାଇ କୁହନ୍ତୁ ଆଜି ସ୍ପେଶାଲ କ'ଣ ହବ ଚାଉମିନ ଅଜୁ ଭାଇ ଅଛନ୍ତି ଆମ IRBରେ ଚାଉମିନ ଅପରେସନ କରୁଛନ୍ତି ଅପରେସନରେ ଅଛନ୍ତି ନା ଏବେ ନା କା ଅପରେସନ କରୁଛି ସ୍ତ୍ରୀ ଲୋକ ସେ ଦଳେ ଆସୁନିର ଏସିଟା ବନ୍ଦ କର ମତେ ଭଲ ଲାଗୁନି ଏସି ଲଗେଇଲା ଚୋପା ଗରମ ହଉଛି କୁହନ୍ତୁ ଆଜି ରୁହ ଟିକେ ରୁହ ଆଜି କୁହନ୍ତୁ କ'ଣ ଚ୍ୟାଲେଞ୍ଜ ରହିବ ଆଜି ଚ୍ୟାଲେଞ୍ଜ ରହିବ କହୁନାହାନ୍ତି କିଏ ଖେଳିବ କାହା ସହିତ ଭାଇ ଲାଜ କରୁଛନ୍ତି ଭାଇ ଉପରେ ପେଟେଇବି କେମିତି ପେଟା ଯାଏ ଭାଇ ଲାଜ ହଉଛନ୍ତି ଆପଣ ଏଇଟା ୟୁଟ୍ୟୁବରେ ସେ ବି ଦେଖିବେ ଯେତେବେଳେ ତାଙ୍କୁ ମଜା ଲାଗିବ ବାବା ନା ହୀରା ବେଟେ ସେ କି ମୋରା ହିରୋ ଓକେ ରହୁଛୁ ଆମେ ପୁଣି 4ଟା ବେଳୁ ଟିକେ ଶୋଇକି ଆପଣଙ୍କୁ 4ଟା ବେଳେ ଦେଖାଉଛୁ ଥିବେ ରାହୁଲ ଆଉ କାଜଲ ମାଡ଼ଗୋଳ ପୁରା ଛୁଟି ଭିଡ଼ା ଭିଡ଼ି ହେଇଯାଇଛନ୍ତି ସକାଳକୁ ଏ ର ରାହୁଲ ଓ ଫୋନ ରଖିଛ ରାହୁଲ ମାଲୁ ହ୍ୟାଲୋ ସବୁ ଆଜି ମାଡ଼ଗୋଳ ହେଇଯାଇଛନ୍ତି ଭିଡ଼ିଓ ଭିତରେ ମହାଭାରତ ମହାଭାରତ ଡରିକି ପଳେଇଲେ ଦେଖ ଡରିକି ପଳେଇଲେ ଚୁଟି କେତେ କଣ ଫେରିଲା ମୁଁ କଥା ହେଇ ଚୁଟି ଚିଞ୍ଚୁ ନା ଦେଖିପାରୁଥିବେ ଅଜୁ ଶୋଇକି ଦେଖୁଛନ୍ତି ଦେଖନ୍ତୁ ହସ ତାଙ୍କର ଯୋଉ ହସ କଣ ବେ ଏ ହୋ ମା ଓ ଜୋ ଭାଙ୍ଗି ଦେଖ ଏ ଦେଖନ୍ତୁ ମାଡ଼ଗୋଳ ଲାଗି ଭାଙ୍ଗି ଦେଇଛନ୍ତି ଏ କ'ଣ ଖସି ହେଇଗଲାଣି ଦେଖିପାରୁଥିବେ କାଜଲ ତମେ ମାଡ଼ଗୋଳ କରିକି ପାକିସ୍ତାନକୁ ଯାଇ ଯୁଦ୍ଧ କରିବା କଥା ବନ୍ଦ କର ଏ ଦେଖନ୍ତୁ ଅଜୁ ଭାଇ ଯୁଦ୍ଧ କରିବାକୁ ଯାଇନାହାନ୍ତି ଏ କାନ୍ଦୁଛନ୍ତି କାଜଲ ଦେଖିପାରୁଥିବେ ନା ଏ କାଜଲ ପାକିସ୍ତାନକୁ ଯିବାର ସମ୍ଭାବନା ଅଛି କାଜଲ ରାଗନ୍ତୁନି କାଜଲ ଗାଇସ୍ ମାନଙ୍କୁ କ'ଣ କୁହନ୍ତୁ କାଜଲ ଗାଇସ୍ ମାନଙ୍କୁ କ'ଣ କୁହନ୍ତୁ କାଜଲ ଗାଇସ୍ ବସ୍ ଚୁପ୍ କିଣି ଉଠିନି ସେଟା ରାହୁଲ ଲଗାବା ଦେଖିପାରୁଥିବେ ଅଜୁ ଭାଇ ଅନଉଛନ୍ତି ଝଗଡ଼ାର ମୂଳ କାରଣ ଅଜୁ ଭାଇ ରାହୁଲ ଦେଖୁଥିବେ ବାଗୁଛନ୍ତି ଆଜି କ'ଣ ହେଲା କ'ଣ ରହସ୍ୟ କ'ଣ ମାଡ଼ଗୋଳ ଭିତରେ କାଜଲ ରାଗିକି ତମ ଏତେ ମାଡ଼ଗୋଳ ଅଜୁ ଭାଇ ସବୁ ଦେଖୁଛନ୍ତି କାନ ଫୁଲ ଗୋଟେ ସୁନାର ପିନ୍ଧି ଦେଇଛନ୍ତି କାହିଁ ହଉଛୁ ତୁ ବାବା ପଳେଇ ଆସ ସଇଲା ଆସ ଅପରେସନ ବା ମୁଁ କରେ अबे मारो बे मैं तो हंजो छड़ दे तो हंजो वाली छड़ दे अबे ले ହେଇ ଭାଙ୍ଗିଛୁ ବେଟା କଣ ଲୋ ରାହୁଲ କାହିଁ ଦେହ ଲାଗୁଛୁ କଣ ନା ମୁହଁ ବହୁତ ଅଜୁ ଭାଇ ଏନ୍ଜୟ କରୁଛନ୍ତି ବନ୍ଦ ଗାଇସ୍ ଆପଣ ବି ଆପଣଙ୍କ ଘରେ ଯଦି ମାଡ଼ଗୋଳ ଲାଗୁଥିବେ କମେଣ୍ଟ କରିବେ ଭାଇ ଭଉଣୀ ଯେମିତି ଏମିତି ମାଡ଼ଗୋଳ ଲାଗୁଥିବେ छाड़े छाड़े କଣ ଅଜୁ ଭାଇ ବି ଉଠିଲେଣି ମାଡ଼ଗୋଳ କରିବାକୁ ବାଟ ଛାଡିଦିଅ ତୁ ଛାଡ ବାଟ ଛାଡ ମୁଁ ଛାଡି ଦେଇଛି କେ ସମାଧାନ ତୁ ଯା ତୁ ସେ କରୁ ଯା ଛାଡେ ତତେ ବାଡେଇମି ସେ ପୋଲିସ ସେ ରଙ୍ଗ ଦେଖୁନ ତ କିଛି ପଡିବନି ଫରକ ଆରି ମାନେ
ଓ ଛାଡ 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 ମୁଁ ବାଡି ସେ ଧରିଛି ତୁ ବଡ଼ ଭାଇ ସମାଧାନ କରୁଛନ୍ତି କାଦଳ ମତେ ମାରିବୁନି ତ କଣ ଭାବୁଛୁ ତୁ କହିଲେ ମୋଟା ଛୁଆ ଏବେ 4 ଛକ ରଖିଛି ଏଠି ତମର ବାଡି କ'ଣ ବସ୍ କ'ଣ ପାଇଁ ରାହୁଲ ଆଜି ମାଇଲେ କାଜଲ କୁତ୍ତା ଶୁଙ୍ଗିଲା ଜଣେ ଛୋଟ ଛୁଆଙ୍କର ଥରେ ମୁଣ୍ଡ ପିତ ଉଠିବ ମାନେ ଏଠି ଗାଡ଼ି ବାଡ଼ି କାଦଳ ଅଚିନି ସେ ମତେ ତୁ ଗାଡ଼ି ବାଡ଼ି ହଁ ବାଡ଼ି ଦେଖିନି ଏଠି ଛୁଇଁ ଦେଖିନି ଛୁଇଁ ଦେଖୁନୁ କୁକୁର ଗଲେ ମୁଁ ହାତ ଗନ୍ଧେଇବ ରାହୁଲ କାଇଁ ଭଲ ଲାଗୁଛି କି ଯା ରେ ରାହୁଲ କିସ ତ ଲାଗୁଛି ଯା ଯା ଏଇ ତୁ କହିଥିଲେ ପାଟ ଚୁପ କରିବୁ ବୋଲି ଯା କହିଥିଲେ ବୋଲି ଯା କହିଲେ କହିଥିଲେ ପାଟ ଚୁପ କରିବୁ ବୋଲି ଆମ ଗାଁ କୁକୁର ଛୋଟ ଛୁଆ କୁକୁର ଗୁରା କିଛି କେବେ ଯା କୁକୁର ଅଛନ୍ତି। ଯାଆନି ଇଏ କିଛି କୁକୁର କୁକୁର ପଳେଇବ ଅଛନ୍ତି ଭୋ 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 ହଉଛନ୍ତି ନା ଶୁଣା ସେଇପାଇଁ ଆମ ପାଖେ ଭୋ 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 ତାଙ୍କର କାହିଁ ସେମିତି ଲାଗିଥିବ ଆମେ ରହୁଛୁ ଆମେ 4ଟା ବେଳେ ଶୋଇକି ଉଠିକି ଆପଣଙ୍କୁ ପୁଣି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ କ'ଣ କ'ଣ ହେଉଛି ଆପଣଙ୍କୁ ଆମେ ଦେଖେଇବୁ ପୁଅ ଏବେ ପକେଇଛି ମାମା ଆଇଲେ ସବୁ କହିବି ପୁଅ ପକେଇ ଯାଇଛି ଟୋଟାଲ ମାମା ଆଇଲେ A few moments later, 2,000 years later, one eternity later. हेलो गाइस जो भी आम पहुँची गलु आदमपुर रे आगरे आदमपुर गाँटा ना आदमपुर ना कौटा गाँटा ना आदमपुर मंदिर ना ମନ୍ଦିର ନା ମଠ ବୈକୁଣ୍ଠ मत वैकुंठ ଦେଖେଇବେ ଆଗକୁ ଟିକେ ଦେଖେଇବେ मत वैकुंठ देखो चलो चलो रे सिस्टम फाड़ देंगे ଆଗ୍ରା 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 ସୁନ୍ଦର ଗାଁ ଆଗକୁ ଯିବା ସେଇଠି ଦେଖିବେ ମନ୍ଦିର लिखा है आप चपल गेट निकट रखु गेट रख रख दो କଣ କଣ ଦଉ କଣ ବା ସାହାଯ୍ୟ କରିବାକୁ ଦେଖିପାରୁଥିବେ ଏଟା ହେଉଛି ଆମର ମଠ ବୈକୁଣ୍ଠ କେତେ ସୁନ୍ଦର ଜାଗା ରସୁଲପୁର ବ୍ଲକରେ ବି ଏମିତି ସୁନ୍ଦର ଜାଗା ଅଛି ବୋଲି ଆମେ କେବେ ଦେଖି ପାରିନଥିବେ ଆପଣ ଦେଖିଥିବେ ଭାଇ ଆସିଛନ୍ତି भाई आस तुम नाटा कौन ହେଲା ନାଇଁ ଭାଇ ଆଇଲେ हेल्ला नहीं भाई आइले भाई की देमी ପରିବେଶ एगुड़ा शांति परिवेश में रही चाहूँ ओहो भाई बाघर मस रहा ଭାଇ ଆଗେ ଆଗେ ମନ୍ଦିର ଆସନ୍ତୁ ଆଗେ ଠାକୁରଙ୍କୁ ଦର୍ଶନ କରିକି ଆଗେ ଜୁହାର ହେଇକି मंदिर देखो जय जगन्नाथ नारायण पतकामी बाबा तुम्हें శ్రీరామచంద్ర నివాస నిత్య పరమాత్మ బలభద్ర సుభద్ర జగన్నాథ జగన్నాథ స్వామి నన్ను భగవాన్ భగవాన్ भक्ति झरी पड़ुची नाम गाउची तोरे नाउरी को जदी बचारे किए से ना सुंदर की नई बिचरा नाउरी ଜଗନ୍ନାଥ ମୋ ଚାବି କାଠିରେ ବି ଅଛି न तो लोक मत जीव ଆପଣ ମନ୍ଦିର ଆଡ଼େ ଆସନ୍ତି ନା କୁଆଡ଼େ ଆସନ୍ତି କୁଆଡ଼େ ଆସନ୍ତି ଦେଖିପାରୁଥିବେ ଦେଖିପାରୁଥିବେ ସିନେମା ଆମେ ଖେଳିବୁ ନା ପୁଅ ପୁଅ ହାଇ କରିଦିଅ ଆମ ଗାଈ ମାନଙ୍କୁ भाई देखु ठाकुर शिव कान में मुझे एक मागी दिए और भाई कम नंदी कान में कम मागिल मु मागी देजी ठाकुर को ठाकुर आम कथा शुणु ना सीना आम मागी दौचु मनरे मागुचु देखाणिया भक्ति नुह आमर देखाणिया भक्ति नुह रे भाई ଠାକୁର ପାଉ ନଥିଲା जय शिव कौन कहलु कौन पचार कौन कहलु बा ସରି ସରି कौन कहलु हाँ जी लिमिट से अधिक भगा भाया कथा करना मो सहित ଠାକୁରଙ୍କୁ ଜ୍ୱର କରିଦେବୁନୁ ଠାକୁର ଆଙ୍କ ନାଁ କ'ଣ ଶ୍ରବଣ କୁମାର ଆଙ୍କ ନାଁ
ଦେଖନ୍ତୁ ଶ୍ରବଣ କୁମାର ବସିଛନ୍ତି। ଶ୍ରବଣ, ମୋର ବି ଗୋଟେ ସାଙ୍ଗ ଅଛି ଶ୍ରବଣ। ଲିଙ୍ଗ ଠାକୁରଙ୍କର ଭାଇ ଦାନ ବାକ୍ସ କିଛି ପଇସା କରନ୍ତି। ଭାଇ ଶିବ ଠାକୁର ଦେଖିଲି କି ଶିବ ଠାକୁର ଏମିତି ଚାଲ ସୁନ୍ଦର ପରିବେଶ। ସୁନ୍ଦର କିଛି ହବ ସାଧା ନାହିଁ ଯେତେ ଦେଖୁଥିଲେ ମନ ମୋହୁ ଥାଇ ନୂଆ ଦିଶୁଥାଏ ମନ ବହୁତ ଥାଏ। ଆମେ ଟିକେ ଯିବା ସବୁଆଡ଼େ ଟିକେ ବୁଲି ଯିବା। ଗରମ ଓ ସୁନ୍ଦର। ସେଲ୍ଫି ଉଠଉଛି ଗୋଟେ ବ୍ଲଗ ଚାଲିଛି ସେଲ୍ଫି ଉଠା। ଭାଇ ତାଙ୍କ ନାଁ କ'ଣ? ସୁନ୍ଦର ହେଇଛି ପରିବେଶଟା ବହୁତ ସୁନ୍ଦର। ଶ୍ରୀ ସୂର୍ଯ୍ୟଦେବ ନମଃ। ଅବିକା ଖାଲି ଫଟୋ ଉଠା ହେବ। ଅବିକା କ'ଣ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଲ ଆଉ ତାଙ୍କର କି ଷ୍ଟାଇଲ? ଠାକୁର ଦର୍ଶନ କରିବା ପାଇଁ ଆସିଲ ନା ଫଟୋ ଉଠିବା ପାଇଁ ଆସିଥିଲ? ଠାକୁର ଦର୍ଶନ ସରିବା ପରେ ଆମେ ଟିକେ ଫଟୋ ଉଠା କାର୍ଯ୍ୟକ୍ରମ କରୁଛୁ। ଓହୋ ହଉ ଉଠା। ଭବିଷ୍ୟତ ତମ ହାତରେ, ତମେ ଯାହା କରିବ। ଉଠା ମୋର ଗୋଟେ ଉଠା। ଦୀର୍ଘ ଥିବେ କି ସୁନ୍ଦର ପରିବେଶ, ଶାନ୍ତି ଶୃଙ୍ଖଳା। ଆପଣ ଏଠି କିଏ ଆସିଛନ୍ତି କେତେ ଜଣ ପ୍ଲିଜ୍ କମେଣ୍ଟରେ କହିବେ। ସେଟାର ଏ ଶଳା ଏଇଟା ହଉଛି ଫୋନଟା ପକେଇଦେମି ଚିଞ୍ଚୁ ନା। ଫଟୋ ଉଠେଇବାକୁ ଦେଖନ୍ତୁ କ'ଣ ହଉଛନ୍ତି। ଫୋନଟା ଫୋନ ଭାଙ୍ଗିଲେ ଆଉ ଗୋଟେ ଆଣିବି। ଭାଇ ପଚାରୁଛି, ଭାଇ ତମେ ତ ଭଲ ଲଭ୍ କରୁଛ, ଛାଡ଼ିକି କଣ ପାଇଁ ଯାଉଛନ୍ତି? ରିଜିନ୍ କ'ଣ ଛାଡ଼ିବାରେ ମତେ କୁହ। ହ୍ୟାଲୋ ତମେ ତ ଏକ୍ସପିରିଏନ୍ସ ବହୁତ ଥିବ ନା, ହ୍ୟାଲୋ କଳାକାଣ୍ଡର ଏକ୍ସପିରିଏନ୍ସ ବହୁତ ଅଛି। କଳାକାଣ୍ଡର ଏକ୍ସପିରିଏନ୍ସ। ଝିଅ କ'ଣ ଛାଡ଼ିକି ଯାଆନ୍ତି ମତେ କହନି? କଳାକାଣ୍ଡ ତ ନା କ'ଣ ଦିଆହେଇଛି ମତେ କହ। ଝିଅ କ'ଣ ଛାଡ଼ିକି ଯାଆନ୍ତି ମତେ କହ। ଗୋଟେ ଗୀତ କରିବା ଗୀତ କରିବା। ଚିଞ୍ଚୁ ନା ମୁଁ କିଏ? ଚିଞ୍ଚୁ ନା। ମଟନ ଘୁଗୁନି କରନ୍ତି। ମଟନ ଘୁଗୁନି ମଟନ ଘୁଗୁନି ମଟନ କାହିଁ ମଟନ ଘୁଗୁନି ମୁଁ ଖାଇବି। ଛୁଆ ଖାଉଛନ୍ତି। ଭାଇଙ୍କ କତିରେ ଆଜି ମଟନ ଘୁଗୁନି ନାହିଁ, କାରଣ ଭାଇ ରବିବାର କରନ୍ତି, ଆମେ ବି ଦେଖିନଥିଲୁ। ଭାଇଙ୍କର ଆଜି ଚିକେନ ଘୁଗୁନି ହେଉଛି। ଭାଇ ଚିକେନ ଘୁଗୁନି, ମୋର ତ ଅଣ୍ଡା ଦବ। ଭାଇ ପୁରା ବାଗେଇକି ଦେବେ। ଭାଇଙ୍କୁ ଦେଖିପାରୁଥିବେ ଆମ ରାମ ସାହୁ ଦୋକାନ, ଯାଜପୁରର ଟୋଟାଲ ହୋଲସେଲର ଦୋକାନ, ତା ସାଇଡ଼ରେ ଭାଇ ବସନ୍ତି। ସାଧା ଘୁଗୁନି ହବ ନା ମୋର? ଭାଇ ଆଇଁଷ ଖାଆନ୍ତିନି, କାରଣ ଛାଡ଼ି ଦେଇଛନ୍ତି। ଝିଅ ଜୀବନରେ ଧୋକା ଦେଲାଣି, ଭାଇ ଛାଡ଼ି ଦେଇଛନ୍ତି ଆଇଁଷ।
ହଁ ଝିଅ ଚକରେ କ'ଣ କରୁଛ ଭାଇ ନାରୀ ସେ କାହାର ନୁହନ୍ତି। ଏଇଠି ଛୁଆ ଖାଉଛନ୍ତି ଛୁଆଙ୍କୁ ପଚାରିବା ଭାଇ ତମକୁ କେମିତି ଲାଗୁଛି ଭଲ ଲାଗୁଛି ଭାଇ ଭାଇ ବଜାର ଭାଇ ନାରୀ କାହାର ନୁହଁ ଭାଇ ନାରୀ କାହାର ନୁହନ୍ତି ନା ନାରୀ ଖାଆନ୍ତି ପିଅନ୍ତି କାହାର ନୁହନ୍ତି ଭାଇ ଠିକ ନାରୀ କେତେ ବିଶ୍ୱାସ କରିବୁନୁ। ଦେଖିବା ଭାଇ ବନେଇଛନ୍ତି ଏଠି ଦେଖନ୍ତୁ ଦେଖିପାରୁଥିବେ ଭାଇ ବନଉଛନ୍ତି। ଭାଇ ମୋ ରାଗ ପକେଇବନି ଏତେ ଖାଲି ଅଳ୍ପ ଅଳ୍ପ ଟିକେ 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 ଅଣ୍ଡା ଗୋଟେ ଦେବି ନା ଦେଖିପାରୁଥିବେ ଆମେ ଆସିକି ପହଞ୍ଚାଛୁ ଭାଇଙ୍କ କତିରୁ ଖାଇବା ଆଉ ତାଙ୍କ ଟେଷ୍ଟ ନେଇକି କହିବା କେମିତି ଲାଗୁଛି ଭାଇଙ୍କ କତିରୁ। ଭାଇ ତମେ କହିବ ଟେଷ୍ଟଟା କେମିତି ଲାଗୁଛି। ଭାଇ ତ ଖାଉନାହାନ୍ତି ଆମେ ଖାଇକି ଜଣେଇବା ଆଉ। ଦେଖିପାରୁଥିବେ ଭାଇ ଦେଇ ଦେଇଛନ୍ତି ଟେଷ୍ଟ କରିବା ତାହେଲେ ଟେଷ୍ଟ କରିକି କୁହନ୍ତୁ କେମିତି ଲାଗୁଛି। ରେଡି ରେଡି ଦିଲ ଖୁଶ କରିଦେଲ ଭାଇ ଦିଲ ଖୁଶ କରିଦେଲେ କ'ଣ ରାହୁଲ କହୁଛନ୍ତି। ଓକେ ଆମେ ଖାଇସାରୁ ଆପଣଙ୍କୁ ଦେଖାଉଛୁ କେମିତି ଖାଇସାରୁ ଆପଣଙ୍କୁ ଦେଖାଉଛୁ କ'ଣ ନାହିଁ କ'ଣ ହେଉଛି। ଦେଖନ୍ତୁ ବର୍ତ୍ତମାନ ଦି ଭାଇ ଯାକ ଅଣ୍ଡା ଖାଇବାରେ ବ୍ୟସ୍ତ। ଅଣ୍ଡା ଦେଇ ଦେଇଛନ୍ତି ଚିକେନ ଘୁଗୁନି ପ୍ଲସ୍ ଅଣ୍ଡା ମା ସାଙ୍ଗେ ଛୁଆ ଟୁ ବ୍ରଦର୍ସ ରୋନକାଣ୍ଡ ରାହୁଲ ଖାଇବାରେ ହେଳା ନାହିଁ। ରାହୁଲର ଖାଇବାର ଜମା ହେଳା ନାହିଁ ହାତ ଚାଟି ପକାଉଛି ପୁରା। ଆପଣମାନେ ବି କେବେ ଆସନ୍ତୁ ଖାଆନ୍ତୁ ଏଠି ଭାଇଙ୍କ ପାଖରେ ଭାଇ ଦିଲ ଖୁଶ କରିଦେବେ। ଭାଇ ଆପଣ ନାଁଟା କ'ଣ ନୀଳମଣି ସାହୁ ଦେଖିଛ ଡିସକାଉଣ୍ଟ ନାହିଁ ଦେଖିପାରୁଥିବେ ଅଣ୍ଡା ଚିକେନ ପାଇଁ ଖାଉଛନ୍ତି ଦି ଭାଇ ଯାକ। ତମେ ଦେଖୁଛ ଦେଖିବ ତମେ ଖାଇବୁ ଆମେ ହେଲା। ଦେଖି ପାରୁଥିବେ ସେଠି ଆମେ ମଟନ୍ ଘୁଗୁନି ଖାଇକି ଆଇଲୁ ଆଉ ସରି ଭାଇଙ୍କ କତିରେ ମଟନ୍ ନଥିଲା ଚିକେନ ଘୁଗୁନି ଖାଇକି ଆଇଲୁ। ଏବେ ଭାଇଙ୍କ କତିରେ ପୁଣି ଚିକେନ ମୋମୋ ଖାଇବୁ। ଏଇ ଦେଖିପାରୁଥିବେ ମୋଟା ଖାଇ ଖାଇକା ଖାଇ ଦେଇକି ଚୁପା ଚୁପ ପୁଣି ଚୁପେ ନୋ ଥ୍ୟାଙ୍କସ୍। କ'ଣ କରିବି ଅଧା ନଷ୍ଟ କରି ଖାଇବା ତ ନଷ୍ଟ କରିବୁନୁ। ମାମୁଁ ଘରକୁ ଆସୁଛନ୍ତି ମାନେ ଖାଲି ଖାଇବେ ଖାଲି ହାଁ ହାଁ ଖାଇବା ପାଇଁ ହାଁ ହାଁ ହେଉଛନ୍ତି। ଗାଇଜ ଆପଣମାନେ ଦେଖିଥିବେ ଆମେ ଘରେ ବି କେମିତି ଖାଉ। ହଉ ରଖୁଛି ଭଲ ଲାଗୁଛି କି ନାଇଁ କହିଦିଅ। ଏମିତି ଖାଉଛି ଯେ ଆଉ କଥା ବି ସେ କହିପାର। ବହୁତ ଦିନ ହେଲା ଖାଇନି ବୋଧେ ରାହୁଲ ସେଇଥିପାଇଁ ଖାଲି ହାଁ ହାଁ ହେଉଛି ଖାଇବ ବୋଲି। ହଁ ହଉଛି ତୁ ତ ଖାଇବୁନି। ଏଠି ଆମେ ଫାଷ୍ଟ ଆମେ ଖାଇଲୁ ଚିକେନ ଘୁଗୁନି ତାପରେ ଖାଇଲୁ ଆମର ମୋମୋ ପୁଣି ଭାଇଙ୍କ କତିକି ପଳେଇ ଆଇଲୁ ଗୁପଚୁପ୍ ପାଇଁ। ଭାଇଙ୍କୁ ଜାଣିପାରୁଥିବେ ଭାଇ ଆମର କ'ଣ ପ୍ରଫୁଲ୍ଲ ହେଇଯିବ ଗୁପଚୁପ୍ ଦେଇଦିଅ ଭାଇଙ୍କ ଘୁଗୁନି ଭାଇଙ୍କ ଗୁପଚୁପ୍ ଭାରି ଭଲ ମୁଁ ଖାଇବିନି ମୋ ପେଟ ଫୁଲ ମୋତେ ଥମ୍ସଅପ୍ଟା ଆଣେ ଯା ଏଇ ଥମ୍ସଅପ୍ଟା ନେଇକି ଆସିବୁ ନିଶ୍ୱାସ ନେଇ ହେଉନି। ଟେଷ୍ଟଟା କେମିତି ଲାଗୁଛି? ଟେଷ୍ଟଟା କେମିତି ଲାଗୁଛି? ଆମେ ଗୁପଚୁପ୍ ଖାଇକି ଆସିକି ପ୍ରେଡିକ୍ଟର ରାଉଲପୁର ପ୍ରେଡିକ୍ଟର ମୁଁ ଗୋଟେ ପିଇ ସାରିଲିଣି ପ୍ରେଡିକ୍ଟର ଆଉ ପିଉଛନ୍ତି ସୋଡ଼ା। ଆମେ ଯାଉଛୁ ଏବେ ମାମୁଙ୍କ ଘରକୁ ଯିବୁ ଘରକୁ ଯାଇ ଦେଖିବା କ'ଣ କରୁଛୁ କ'ଣ ନାହିଁ ଦେଖାହେବ ଆଉ। ବାନ୍ତି କରୁଛନ୍ତି କେତେ ଖାଇ ଖାଇ ଯାଉଛି ରାହୁଲ ଦେଖିପାରୁଥିବେ ଖାଇକି ଏତେ ବାନ୍ତି କରୁଛନ୍ତି। ମୁଁ ଚାଲିଲି ଟିକେ ମାମୁଙ୍କ ମେଡ଼ିସିନ ଆଣିବାକୁ। ଆମେ ବୁଲାବୁଲି କରିକି ଆସିକି
ରାତି ପ୍ରାୟ 10ଟା ବାଜି ସାରିଲାଣି ଆମେ ଏଇନା ଖାଇବୁ। ଆକୁ ଜାଣିଥିବେ ଇଏ ଜାଣିନଥିବେ ଆକୁ କିଏ। ଭାଇ ଆପଣଙ୍କ ଆମର ନାଁଟା କଣ? ପାଣିକୋଇଲି ଥାନାରେ ଅଛନ୍ତି ଦେଖିପାରିବୁ। ପାଣିକୋଇଲି ଥାନାରେ ଲାଟ୍ରିନ୍ ସେବା କରୁଛନ୍ତି। ଆମେ ଖାଉଛୁ ଦେଖନ୍ତୁ ଇଏ ଚିଲି କୋବି ଚିଲି ଚିକେନ୍ ଚିଲି ଚିକେନ୍ ଯୋଉ ଟପୁରୁ ଗଧ ପାଟରାଟ ପରି ବସରେ ଉଡ଼ଉଛି। ଦେଖିପାରୁଥିବେ ଆମେ ଖାଇ ପିଇକି ଆପଣଙ୍କୁ ଶୋଉଛୁ ପୁଣି ଦେଖା ହବ କାଲି। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।